ଦିନେ କାନ୍ଦୁଥିଲେ ନୀଳଗିରି ସହରବାସୀ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ସମୟ ଥିଲା ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରର ଲୋକ ଏକ ଅତ୍ୟାଚାରୀ ରାଜା ଦ୍ୱାରା ଶାସନ ହେଉଥିଲେ। ଏସବୁ ବିଷୟରେ ସବୁ କଥା ଜାଣିବାକୁ ହେଲେ ଆମକୁ ଆଜିକୁ ଠିକ୍ 175 ବର୍ଷ ପଛକୁ ଯିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଷ୍ଟେସନ ଠାରୁ 32 କିଲୋମିଟର ଦୂରତାରେ ଅତି ସୁନ୍ଦର ନୀଳଗିରି ସହରଟି ଅବସ୍ଥିତ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲ ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପୂର୍ବ କାଳରେ ନୀଳଗିରି ଏକ ଛୋଟ ରାଜ୍ୟ ଥିଲା ଏବଂ ପୂର୍ବ କାଳରେ ଏହାର ନାମ ରାଜନୀଲଗିରି ରହିଥିଲା। ଦର୍ଶକ ବନ୍ଧୁ, କଥା ହେଉଛି 1850 ଖ୍ରୀଷ୍ଟାବ୍ଦରେ ନୀଳଗିରି ରାଜ୍ୟରେ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ନାମକ ଏକ ରାଜା ରାଜନୀଲଗିରି ରାଜ୍ୟରେ ଶାସନ କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ରାଜାର ନାମଟିରେ ଜାଣିପାରୁଥିବେ ରାଜାଟିର ଶାସନ କେମିତି ରହିଥିଲା। ରାଜା ମର୍ଦ୍ଦରାଜ ହରିଚନ୍ଦନଙ୍କ ଶାସନ ସମୟରେ ନୀଳଗିରି ରାଜ୍ୟର ମୋଟ ଲୋକସଂଖ୍ୟା 73,109 ଜଣ ରହିଥିଲେ ଏବଂ ଏହି ରାଜ୍ୟର କ୍ଷେତ୍ରଫଳ 263 ମାଇଲ ରହିଥିଲା। ଦର୍ଶକ ବନ୍ଧୁ, ରାଜା ମର୍ଦ୍ଦରାଜ ହରିଚନ୍ଦନ ନୀଳଗିରି ରାଜ୍ୟର ଏକ ପ୍ରସିଦ୍ଧ ଶାସକ ଥିଲେ, ଯିଏ ତାଙ୍କର ଶାସନ କାଳରେ ଏହି ଅଞ୍ଚଳର ଐତିହାସିକ ଏବଂ ସାମାଜିକ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏହି ରାଜ୍ୟରେ ରାଜପୁତ ବଂଶର ଶାସନ କ୍ରମେ ଚାଲିଥିଲା। ମର୍ଦ୍ଦରାଜ ହରିଚନ୍ଦନଙ୍କ ଶାସନ ସମୟରେ ନୀଳଗିରି ରାଜ୍ୟର ଜନସାଧାରଣ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ସେ ଜନସାଧାରଣଙ୍କ ଉପରେ ଦୁର୍ନୀତିପୂର୍ଣ୍ଣ, ନିର୍ଯାତନାମୂଳକ ଏବଂ ବହୁତ ଅତ୍ୟାଚାର କରୁଥିଲେ। ଦର୍ଶକ ବନ୍ଧୁ, ସେ ଏତେ ନିଷ୍ଠୁର ରାଜା ରହିଥିଲେ ଯେ ତାଙ୍କ ଶାସନ ସମୟରେ ନୀଳଗିରି ରାଜ୍ୟବାସୀ ଭୋକ ଉପାସ ଏବଂ କାନ୍ଦି କାନ୍ଦି ଲୋକଙ୍କର ଦିନ କାଟୁଥିଲା। ତାଙ୍କର ଶାସନ ସମୟରେ ପୁରା ରାଜ୍ୟ ଥରି ଉଠୁଥିଲା। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ନୀଳଗିରି ରାଜ୍ୟବାସୀ ବହୁତ ଚିନ୍ତିତରେ ରହିଥିଲେ। ରାଜାଙ୍କର ଏଭଳି ଶାସନ ଜମା ବି ନୀଳଗିରି ରାଜ୍ୟବାସୀ ପସନ୍ଦ କରୁନଥିଲେ। ରାଜା ମର୍ଦ୍ଦରାଜ ହରିଚନ୍ଦନଙ୍କ ଏଭଳି ଶାସନ ବିରୋଧରେ ନୀଳଗିରି ରାଜ୍ୟବାସୀ ପ୍ରଜାମଣ୍ଡଳ ଆନ୍ଦୋଳନ ରାଜାଙ୍କ ବିରୋଧରେ ଆରମ୍ଭ କଲେ। ରାଜା ମର୍ଦ୍ଦରାଜ ହରିଚନ୍ଦନ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦର୍ଶକ ବନ୍ଧୁ, ଏହି ଆନ୍ଦୋଳନ ଦୃଢ଼ ରୂପ ନେଲା ରାଜାଙ୍କ ବିରୋଧରେ, ଯାହାର ଲକ୍ଷ୍ୟ ଥିଲା ରାଜାଙ୍କ ଅନ୍ୟାୟ ଶାସନ ଅପସାରଣ କରି ଜନତାଙ୍କ ଅଧିକାର ସୁନିଶ୍ଚିତ କରିବା। ଅବଶେଷରେ 1947 ମସିହା ଭାରତ ସ୍ୱାଧୀନ ହେବା ପରେ ଏହି ରାଜ୍ୟର ପ୍ରଜା ଆନ୍ଦୋଳନ ବିଜୟ ହାସଲ କଲା ଏବଂ 1948 ମସିହାରେ ନୀଳଗିରି ରାଜ୍ୟ ଓଡ଼ିଶା ସରକାର ସହ ମିଶିଗଲା ଏବଂ ଏହା ବାଲେଶ୍ୱର ଜିଲ୍ଲାର ଏକ ଅଂଶ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ଏହାର ନାମ ରଖାଗଲା ନୀଳଗିରି। ଦର୍ଶକ ବନ୍ଧୁ, ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।